ତୁମର ଏଇଠି କେଉଁଠି ପାଖରେ ଯାଜପୁରରେ ବଡ଼ ସୁଆର କେତେ ଆଠ ସାତ ଦିନ ନା ଆଠ ଦିନ ଆଜି ଆଠ ଦିନ ମହାରାଷ୍ଟ୍ର କେଉଁଠି ଥିଲେ ପେଟ୍ରୋଲ ମାରିବାର କି ଆଉ ତା ସାଇକେଲଟା ନେବାକୁ ପଡ଼ିବ ମୋତେ ତା ସାଇକେଲଟା ସାଇକେଲର ପରିସ୍ଥିତି ଦେଖ ସାର୍ ତା ସାଇକେଲଟା ବି ଆମେ ମାନିବାକୁ ପଡ଼ିବ ଏଇ ସାଇକେଲ ନେଇକି କୋରାପୁଟରୁ ପଳେଇ ସାଇକେଲ କୋରାପୁଟ ନା ଯୋଉ ମହାରାଷ୍ଟ୍ର ନା ଚାବି ନା ଶଳା ବାଗେଇକି ହଁ ବ୍ରେକ୍ ଅଛି ହଁ ତା ପ୍ୟାଣ୍ଟ ସାର୍ଟ ବିସ୍କୁଟ ପାଣି ବୋତଲ ଟାୟାରଟି କି ନୂଆ ପକେଇଛି ପଛ ଟାୟାରଟା ନୂଆ ପଡ଼ୁଛି ଫାଟିଯାଇଛି ଏବେ ଫାଟିଛି ଏବେ ପକେଇଛି କି କମ୍ପାନୀ ଯେଉଁ ସେମାନେ କାମ କରୁଛନ୍ତି ରଖୁଛନ୍ତି ନା ସାଇକେଲ କିଣିକି ସାତ ଦିନ ଲାଗିଲା ହଁ